ସତରେ କ'ଣ ସାଙ୍ଗମାନେ ଆଉ ତେଲ ମିଳିବନି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ ଆଜି ସକାଳୁ ସକାଳୁ ମୁଁ ବାହାରିକି କ୍ଲାସ୍ ଯାଉଥିଲି ଆଉ ମାମାଙ୍କର ମୋର ବାଟରେ କଥା ହେଉଥିଲୁ କି ଯଦି ଭିଡ଼ ଥିବ ତାହେଲେ ତେଲ ପକାଇବାନି, ଆଉ ଯଦି ଭିଡ଼ କମ୍ ଥିବ ତାହେଲେ ତେଲ ପକାଇକି ଯିବୁ। ଯେହେତୁ ପୂର୍ବ ଦିନ ଆମେ ଆସିଥିଲୁ ଆଉ ଏତେ ମାତ୍ରାରେ ଭିଡ଼ ଥିଲା, ଆମେ ତେଲ ନ ପକାଇକି ଯାଇଥିଲୁ। କିନ୍ତୁ ଆଜି ଆସିକି ଦେଖିଲା ବେଳକୁ ଭିଡ଼ ବହୁତ ହିଁ କମି ଯାଇଥିଲା, ତ ସେଥିପାଇଁ ଆମେ ତେଲ ପକାଇଥିଲୁ। ଆଉ ମୁଁ ଶୁଣିବାକୁ ମିଳିଥିଲା କି 100 ଟଙ୍କାରୁ ବେଶୀ ତେଲ ସେମାନେ ଦେବେନି, କିନ୍ତୁ ମାମା ପୁରା ଗାଡ଼ି ଫୁଲ୍ କଲେ। ଯାହା ହଉ, ଏତେ ମାତ୍ରାରେ ମାମା ତେଲ ପକାଇଦେଲେ। ଆଉ ବି ଯଦି ବି ସରିଯାଏ କିଛି ଦିନ ହୁଏ ତ ମାମା ଆରାମସେ ଯିବା ଆସିବା କରିପାରିବେ। ତାପରେ ମାମା ମୋତେ ଛାଡ଼ି ଦେଇଥିଲେ ମୁଁ କୋଚିଂ ପାଖରେ, ଆଉ ମାମା ସେ ତାଙ୍କର କାମରେ ଯାଇଥିଲେ। ତ ମୁଁ ଆସିକି କ୍ଲାସ୍ ସାରିକି ଘରେ ପହଞ୍ଚିଲା ବେଳକୁ ଦେଖିଲି ବୋଉ ଏତେ ସାରା ଚକୋଲେଟ୍ ମୋ ପାଇଁ ରଖିଥିଲା। ମୁଁ ଜାଣିନି କ'ଣ ପାଇଁ ସାଙ୍ଗମାନେ, ଚକୋଲେଟ୍ ମୁଁ ଖାଏନି, କିନ୍ତୁ ଏବେ ଏତେ ମାତ୍ରାରେ କ୍ରେଭିଙ୍ଗସ୍ ହେଉଛି ମୋର, ମାନେ ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ମୁଁ ବି ଖାଇଦେଉଛି। ଆଉ ସେଥିରୁ କିଛିଟା ମୁଁ ମୋ ସାଙ୍ଗ ପାଇଁ ରଖିଥିଲି। କ୍ଲାସ୍ ନେଉଛି କିନ୍ତୁ ସେ କ୍ଲାସ୍ ହିଁ ଆସୁନି, ଆଉ ସବୁ ମୋତେ ହିଁ ଖାଇବାକୁ ପଡ଼ୁଛି। ଖାଇବାକୁ ପଡ଼ୁଛି ନୁହେଁ ସାଙ୍ଗମାନେ, ମୁଁ କୌଣସି ଜିନିଷରେ ଖାଇବାରେ ମୋର କଣ୍ଟ୍ରୋଲ୍ ରୁହେନି। ଯେଉଁ ଜିନିଷଟା ମୋ ଆଖି ସାମ୍ନାକୁ ପଳେଇ ଆସେ, ତାକୁ ଖାଇବାର କଥା ମୁଁ ଖାଏ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।